नमस्कार जय जगन्नाथ। आज मु आपणମାନଙ୍କ ପାଇଁ ବନେଇଛି ଆମ ଘରୋଇ ଓଡ଼ିଆ ଷ୍ଟାଇଲର ଏକ ସରଳ ସ୍ୱାଦିଷ୍ଟ ଏବଂ ପାରମ୍ପରିକ ସିଝା ତରକାରୀ। ଏହି ତରକାରୀ ବନେଇବାକୁ ବହୁତ କମ୍ ତେଲ ଲାଗେ ଏବଂ ଘରେ ଥିବା ସାଧାରଣ ସାମଗ୍ରୀରେ ଏହାକୁ ବହୁତ ସହଜରେ ବନେଇ ପାରିବା। ତରକାରୀ ପାଇଁକା କିଛି ପରିବା କାଟିକି ନେଇଯାଇଛି, ଯେମିତିକି ସଜନା ଛୁଇଁ, କଦଳୀ, କଖାରୁ, ବାଇଗଣ, ଗାଜର। ଆପଣ ଆପଣଙ୍କ ହିସାବରେ ଯେକୌଣସି ପରିବା ନେଇପାରିବେ। ପ୍ରଥମେ କଢ଼ା ନେଇ ସେଥିରେ ପାଣି ଦେଇ ହଳଦୀ ଆଉ ଲୁଣ ଦେଇ ପରିବାକୁ ଗୋଟି ଗୋଟି ଦେଇ ତାକୁ ଭଲ ଭାବରେ ଫୁଟେଇବା। ତାପରେ ମୁଁ କିଛି ଧଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଟିକେ ହଳଦୀ ଦେଇକି ଗୋଟେ ମସଲା ବାଟି ଦେଇଛି। ଆଉ ସେଇ ମସଲାକୁ ଆମେ ପରିବା ସିଝାରେ ଦେଇ ତାକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ ଏଠି ଆମର ପରିବା ସିଝିଗଲାଣି। ପରିବା ସିଝାକୁ ଗୋଟେ ପାତ୍ରରେ କାଢ଼ି ସେମ୍ କଢ଼ାରେ କିଛି ସୋରିଷ ତେଲ ନେଇ ବଡ଼ିକୁ ଭାଜି ବାହାର କରିଦେବା। ସେଇଥିରେ ଆଉ ଥରେ ସୋରିଷ ତେଲ ନେଇ ଫୁଟଣ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଅଦା, ରସୁଣ, ପିଆଜ ଛେଚା ଦେଇ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ତାକୁ ଭାଜିବା। ତାପରେ ସେଥିରେ କିଛି କଟା ଟମାଟର ଆଉ ଲୁଣ ଦେଇ ତାକୁ ଟିକେ ଟମାଟର ସିଝିବା ତକ ଭାଜିବା। ଭାଜି ହେଇଗଲେ ସିଝେଇ ରଖିଥିବା ପରିବା ସିଝାକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରି ଦେଇକି ତାପରେ ସେଥିରେ ଭାଜି ରଖିଥିବା ବଡ଼ିକୁ ବି ଆଡ଼୍ କରିଦେବା। ତାପରେ ତାକୁ ଟିକେ ଫୁଟେଇବା ପାଇଁକା ଛାଡ଼ିଦେବା। ଦେଖନ୍ତୁ ଏଠି ଆମର ତରକାରୀ ସିଝା ତରକାରୀ ଏବେ ଫୁଟିକି ରେଡ଼ି ହେଇଯାଇଛି। ଘରୋଇ ଖାଦ୍ୟର ଏହି ସରଳ ସ୍ୱାଦ ହିଁ ଆମ ଓଡ଼ିଆ ଖାଦ୍ୟର ଅସଲି ପରିଚୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଏମିତି ଘରୋଇ ରେସିପି ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।